ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ଆପଣମାନଙ୍କୁ welcome କରୁଛି ଆମର ଚ୍ୟାନେଲ ନମ୍ବର ୱାନ୍ ପାରିକୁଦ ଷ୍ଟୁଡ଼ିଓକୁ। ଆଜି ଆମର ଟପିକ୍ ରହିଛି କ୍ରୋଧ। କ୍ରୋଧ ଏପରି ଏକ ଜିନିଷ ଯାହା ମଣିଷକୁ ସବୁବେଳେ ଜଳାଏ। କ୍ରୋଧ ଅଗ୍ନି ପରି ମଣିଷ ଭିତରେ ସୃଷ୍ଟି ହୋଇ ତାକୁ ସାରା ଜୀବନ ଜଳାଏ, ଯାହାକି ମଣିଷ ସବୁବେଳେ ଅଶାନ୍ତି ଭିତରେ ରହେ। ଏହି କ୍ରୋଧକୁ ଆମେ ଯେତିକି କଣ୍ଟ୍ରୋଲ କରିବା, ଆମେ ସେତିକି ସମାଜରେ ଆମର ଇମେଜ ବଢ଼େଇବା। ସମସ୍ତେ ଆମକୁ ଭଲ ପାଇବେ, ସମ୍ମାନ ଦେବେ। କିନ୍ତୁ କ୍ରୋଧ ଯଦି ମଣିଷ ଭିତରକୁ ଥରେ ଆସେ, ସେ ଅନ୍ୟମାନଙ୍କୁ ଏପରି ଏକ ବ୍ୟବହାର କରେ ଯେ ସେ ସବୁବେଳେ ଅନ୍ୟକୁ କଷ୍ଟ ଦିଏ। ତେଣୁକରି ଆମେ କାହା ମନରେ କଷ୍ଟ ଦେବାନି, ଭଲ ବ୍ୟବହାର ଦେବା, ମାର୍ଜିତ ବ୍ୟବହାର ଦେବା, ଅନ୍ୟକୁ ସମ୍ମାନ ଦେବା ଏବଂ ଏହି ସମ୍ମାନ ଦେଲେ ଆମକୁ ମଧ୍ୟ ସମସ୍ତେ ସମ୍ମାନ ଦେବେ। ତେଣୁ ଏହି କ୍ରୋଧ ଉପରେ ଆମର ଏକ ଆଜି କବିତା ରହିଛି, ଛୋଟିଆ କବିତା, ଯାହାକି ଆପଣ ସମସ୍ତଙ୍କୁ ଏହି କବିତାଟା ସୁଇଟେବୁଲ୍ ହେବ। ଆଉ କବିତାଟି ହେଉଛି, ରାଗକୁ ସର୍ବଦା ଆୟତେ ରଖିବା, ସ୍ଥାନ କାଳ ପାତ୍ର ଜାଣି। ରାଗରେ ବିଭେଦ ସୃଷ୍ଟି ହୁଏ ପରା, ରାଗ ଅଟେ ବିଷ ପାଣି। ମନ ଇନ୍ଦ୍ରିୟକୁ ସଂଯମ ରଖିବା, ଦେବନି କାମନେ ଦୁଃଖ। ତେବେ ଯାଇ ପର ଆପଣା ହୋଇବ, ସଂସାରେ ଲଭିବା ସୁଖ। ଆପଣମାନେ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥି ଓ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।